सुप्रभात पिला माने ऑनलाइन क्लास रे मु तुम मानको पुनी थरे स्वागत करूची। पूर्व कालांश रे आमे कोळामाणिक पद्यटी आलोचना करितिले, आजि तार प्रश्नोत्तर आलोचना करिबा। तेबे खाता पेन धरी समस्ते प्रस्तुत हो, प्रश्न गुडीकर उत्तर लेखि नबो। एक नंबर क प्रश्न हला, माता जशोदा काहीकि चिंतित होई पड़िछंती। उत्तर, ममता मोई माँ जशोदा कृष्ण बणरु फेरिबा विडम्बरे व्यस्त होई पड़िछंती। प्रतिदिन संध्या पूर्वरु कृष्ण गोचारणरु फेरि आसंती, किंतु से दिन संध्या अतिक्रांत होई जाइछि। तेणु माँ जशोदांक मन भय ओ नाना आशंकारे चिंतित होई पड़िछंती। ख प्रश्न हला, श्रीकृष्ण को क्यों खाद्य रुचुन थिला? उत्तर, श्रीकृष्ण अंकु दुर्बल भावी माँ जशोदा नाना क्षीरजात सुमिष्ट द्रव्य जथा गोटिका अदाम सर आदि खुआइबाकु चेष्टा करुथिले, हेले श्रीकृष्ण को ताहा रुचुन थिला। लहुणी प्रति तांको मनरे गभीर आग्रह थिबारु माँ को से लहुणी लाच मागुथिले। ग प्रश्न, जशोदा निज को डंकुणी बोली काहीकि कहिछंती? उत्तर, जशोदा प्राप्त वयसरे श्रीकृष्ण को एकमात्र संतान भावरे पाइथिबारु से क्षणमात्र विच्छेद को सह्य करि पारु नथिले। कृष्ण बण को गोचारण रे जीवाकु जित करुथिले, से दिन बणरु फेरिबा विलंब हेबारु माँ मन व्यस्त विव्रत होई पड़िछि। पुत्रर पुत्र को विपद मुह को ठेली देइछंती बोली निजकु डंकुणी बोली कही अनुताप करुथिले। घ प्रश्न हला, श्रीकृष्ण को पादरे कंटा फुटि जिबार आशंका माँ को मनरे काहीकि सृष्टि होइछि? उत्तर हला, श्रीकृष्ण गोचारण रे जिबा बेले कठौ ओ छता सांगरे नहीं जानती, किंतु से दिन से सब नेबाकु भूली जाइथिले। कठौ नहीं नथिबारु तांको कोमल पादरे कंटा फुटि तांको कष्ट हेउथिबो, पादरे रक्त बही पड़ुथिबो, से जंत्रणा भोगुथिबे आदि कथा भाभी माँ विपदर आशंका करिछंती। मन विषादित होई जाइछि ओ माँ क्रंदन करिबाकु लागिछंती। पिला माने एबे द्वितीय प्रश्न को जीवा। द्वितीय प्रश्नर क हला, श्रीकृष्ण को कलामाणिक कहिबार तात्पर्य कौन? उत्तर हला, कला हेउची रंग बा वर्ण, माणिक हेउची मूल्यवान रत्न। जशोदांक पाई श्रीकृष्ण थिले सबुठु सुंदर ओ मूल्यवान। श्रीकृष्णंकर श्यामल वर्ण होइतिबारु मां स्नेहरे तांकु कलामाणिक बोली संबोधन करुथिले। ख प्रश्न हला, पुअर क्यों सबु कार्य मने पकाई माँ भाली हेउचंती? उत्तर हला, माँ को बारण सत्वे श्रीकृष्ण गोचारण को वन को जाई फेरिबारे विलंब करिछंती। तेणु स्नेहमयी जननीर हृदय अहेतुक भय ओ आशंकारे भरी उठिछि। कृष्ण को घरे सुस्वादु खाद्य रुचे नहीं, से नाची नाची लवणी मागिबा, ओली करी तले गड़ी जीबा, धूली धूसर होबा आदि कृष्णंकर शैशव चपलता माँ मने पकई भाली हेउचंती। जंगल रे डाहाणी राक्षसंकर उपद्रव हेउथिबो, टाण खरारे श्रमधान बही पड़ुथिबो, कोमल पादरे कंटा फुटी कष्ट हेउथिब आदि कथा भाभी भाभी माँ जशोदा विलाप करुथिले। ग प्रश्न हला, माँ कर हृदयताप विनाश करिबारे श्रीकृष्ण हरिचंदन परिथिले बोली कहिबार कारण कौन? उत्तर हला, हरिचंदन हेउची देवयोग्य सुभाषित श्वेत चंदन, जहाँ भक्त माने निजर मथारे हृदय रे ओ हाथ रे लगाई थांती, जहाँ कि
ହୃଦୟର ସକଳ ଦୁଃଖ ତାପ ଓ ଦହନକୁ ଶାନ୍ତ କରେ। ଯଶୋଦାଙ୍କ ଜୀବନରେ କୃଷ୍ଣ ଥିଲେ ବାର୍ଦ୍ଧକ୍ୟର ଏକମାତ୍ର ସମ୍ବଳ, ଜୀବନର ସର୍ବସ୍ୱ। ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କରି ହୃଦୟରେ ଲଗାନ୍ତି, ତାଙ୍କ ହୃଦୟର ସକଳ ଦୁଃଖ ସନ୍ତାପ ଦୂରୀଭୂତ ହୁଏ। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ହୃଦୟର ତାପବିନାଶକ ହରିଚନ୍ଦନ ବୋଲି କହିଛନ୍ତି। ଘ ପ୍ରଶ୍ନ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଉତ୍ତର, ବୃଦ୍ଧ ବୟସରେ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପେ ପାଇଥିବାରୁ ମା ଯଶୋଦାଙ୍କ ଜୀବନର ସର୍ବସ୍ୱ ସେ ଥିଲେ। ତାଙ୍କ ପାଇଁ କୃଷ୍ଣ ଥିଲେ ନୟନ ପ୍ରତିମା ସଦୃଶ, କ୍ଷଣିକର ଅନ୍ତରରେ ସେ ବିଳାପ କରି ଉଠୁଥିଲେ। କୃଷ୍ଣ ତାଙ୍କ ପାଇଁ ଅନ୍ଧର ଲଉଡ଼ି, ଦରିଦ୍ରର ଧନ, ଜୀବର ଜୀବନ ଓ ହୃଦରତ୍ନ ହାର ସଦୃଶ। କୃଷ୍ଣ ତାଙ୍କ ଜୀବନର ସମସ୍ତ ସୁଖର କାରଣ ଥିଲେ। 2 ନମ୍ବର ଶେଷ ପ୍ରଶ୍ନ, ଓ ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର ହେଲା, ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଇ ସନ୍ଧ୍ୟା ପୂର୍ବରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଗୋଧୂଳି ବେଲରେ ତାଙ୍କ ବଂଶୀସ୍ୱନକୁ କାନ ଡେରି ରହୁଥିଲେ ମାତା ଯଶୋଦା। କିନ୍ତୁ ସେଦିନ କୃଷ୍ଣଙ୍କ ଘର ବାହୁଡ଼ା ବିଳମ୍ବ ଦେଖି ମା ଯଶୋଦାଙ୍କ ମନ ଭୟ ଓ ଆଶଙ୍କାରେ ଭରି ଉଠିଛି। ପୁତ୍ରର ଗୁଣ ସ୍ମରଣ କରି କରୁଣ ସ୍ୱରରେ ବିଳାପ କରୁଥିଲେ। ଏହାଠାରେ ମାତାଙ୍କର ଅପୂର୍ବ ବାତ୍ସଲ୍ୟ ମମତାର ଭାବ ପ୍ରକାଶ ପାଇଛି। 3 ନମ୍ବର ପ୍ରଶ୍ନ ହେଲା, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। କ ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନ ହାର, ଖରେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଗ ହୃଦତାପ ବିନାଶନେ ତୁହରି ଚନ୍ଦନ, ଘ ଗୋଟିକା ଅଧାମ ସର ନରୁଚଇ ତତେ, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। 4ର୍ଥ ପ୍ରଶ୍ନ ହେଲା, ସରଳ ଭାଷାରେ ବୁଝାଇ ଲେଖ। ଏଠାରେ ଆମେ ସରଳାର୍ଥ ଲେଖିବା। ପିଲାମାନେ ଆଗରୁ ସରଳାର୍ଥ ଯେମିତି ଲେଖୁଥିଲ ସେମିତି ଲେଖିବା। ତେବେ ଆରମ୍ଭ କରିବା। କ ତୋଳି ମୁଁ ଧରିଲେ ଡ୍ୟାସ୍ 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 ପଶି ମୁହିଁ ମୁହିଁ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୌରଭ ବହିର କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ କଳାମାଣିକ ପଦ୍ୟରୁ ଆନିତ। ଏଠାରେ କବି ମାଆର ବାତ୍ସଲ୍ୟ ପ୍ରୀତି ଓ ସନ୍ତାନ ପ୍ରତି ମନରେ ଥିବା ଦୁର୍ବଳତା ପ୍ରକାଶ କରିଛନ୍ତି। ସନ୍ତାନ ଯେତେ ସୁସ୍ଥ ସବଳ ଥିଲେ ମଧ୍ୟ ଜନନୀ ଚକ୍ଷୁରେ ସେ ସର୍ବଦା ଦୁର୍ବଳ ମନେ ହୋଇଥାଏ। କୃଷ୍ଣଙ୍କୁ କୋଳରେ ଧରି ସ୍ନେହ କଲାବେଳେ ଯଶୋଦା ପୁତ୍ରର ଅସୁସ୍ଥତା ଆଶଙ୍କା କରି ଦୁଗ୍ଧଜାତ ବିଭିନ୍ନ ପୁଷ୍ଟିକର ଖାଦ୍ୟ ଖାଇବାକୁ ବାଧ୍ୟ କରନ୍ତି। ଏହିପରି ଦୁର୍ବଳ କୋମଳ ଶରୀର ବିଶିଷ୍ଟ ଶିଶୁ ଗୋଚାରଣ ନିମନ୍ତେ ବନକୁ ଯାଇଥିବାରୁ ମା ମନ ସର୍ବଦା ଆତଙ୍କିତ ଥାଏ। ସେଦିନ ବଣରୁ ଫେରିବାରେ ବିଳମ୍ବ ହେବାରୁ ଆଶଙ୍କାରେ ଅତିଷ୍ଠ ହୋଇ ଜନନୀ ବ୍ୟାକୁଳ ହୋଇ ପୁତ୍ରର ଗୁଣାବଳୀ ସ୍ମରଣ କରି ବିଳାପ କରୁଛନ୍ତି। ଏଠାରେ କବିଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ଖ ସରଳାର୍ଥ, ନେଲୁ ନାହିଁ କାହିଁ ପାଇଁ ଡ୍ୟାସ୍ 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 ମୃଦୁପାଦ ଚିନ୍ତା। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୌରଭ ବହିର କବି ଅଭିମନ୍ୟୁ ସାମନ୍ତ ସିଂହାଙ୍କ ରଚିତ କଳାମାଣିକରେ ପଦ୍ୟରୁ ଆନିତ। ଏଠାରେ କବି ମା ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟତୀତ ହୋଇ ବିଳାପ କରୁଥିବା କଥା ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇ ଉଠିଛନ୍ତି। ଗୋରୁଗୋଠ ନେଇ ଗଲାବେଳେ କୃଷ୍ଣ ତାଙ୍କର କଠଉ ଓ ଛତା ସାଙ୍ଗରେ ନେବାକୁ ଭୁଲି ଯାଇଛନ୍ତି।
ସେଥିପାଇଁ ମାଆଙ୍କ ମନରେ ବିଭିନ୍ନ ବିପଦର ଆଶଙ୍କା ସୃଷ୍ଟି ହୋଇଛି। ସେ ଚିନ୍ତା କରିଛନ୍ତି ଯେ ନିଦାଗ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବୋହି ପଡ଼ୁଥିବ। ବନର କଣ୍ଟକିତ ପଥରେ ଗଲାବେଳେ ତାଙ୍କର ସୁକୋମଳ ପାଦରେ କଣ୍ଟା ପୁଟି ରକ୍ତ ଝରି ପଡ଼ୁଥିବ, ଯଦ୍ୱାରା ସେ ଯନ୍ତ୍ରଣାରେ ଅଧୀର ହୋଇ ପଡ଼ୁଥିବେ। ଏହିପରି ନାନା ଭୟ ଓ ଆଶଙ୍କାରେ ମା ମନ ବ୍ୟାକୁଳ ହୋଇ ଉଠିଛି। ଏଠାରେ କବିଙ୍କ ବର୍ଣ୍ଣନା ଚିତ୍ତାକର୍ଷକ ହୋଇପାରିଛି। 5 ନମ୍ବର ପ୍ରଶ୍ନ, ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ତୁ ତୁ ବିନାଶନେ ଏକଇ ବୃଦ୍ଧ କାଳେ ନନ୍ଦ ହୃଦତାପ ହରିଚନ୍ଦନ ମୋହର, ଏହାକୁ ସଜାଡ଼ି ଲେଖିବା। ବୃଦ୍ଧ କାଳେ ତୁମର ଏକଇ ନନ୍ଦନ ହୃଦତାପ ବିନାଶନେ ତୁ ହରିଚନ୍ଦନ। ଖ ଶ୍ରୁତିକି ଡଙ୍କୁଣୀ ବନକୁ ମାତିବାର ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି ମୁଁ, ସଜାଡ଼ି ଲେଖିବା। ନିଶାଚର ମାତିବାର ଶୁଭିଛି ଶ୍ରୁତିକି ମୁଁ ଡଙ୍କୁଣୀ ଛାଡ଼ିଦେଲି ବଣକୁ କାହିଁକି। 6 ନମ୍ବର ପ୍ରଶ୍ନ ହେଲା, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି ସେହି ନାମଗୁଡ଼ିକ ଲେଖ। ଉତ୍ତର, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ମାତା ଯଶୋଦା ସମ୍ବୋଧନ କରି ଡାକିଥିବା ନାମଗୁଡ଼ିକ ହେଲା କଳାମାଣିକ, ନିଧନ ସଙ୍କାଳୀ, ଦରିଦ୍ର ପସରା, ଅନ୍ଧଲଉଡ଼ି, ହୃଦରତ୍ନହାରା, ଜୀବଜୀବନ, ନୟନ ପ୍ରତିମା ଓ ହରିଚନ୍ଦନ। 7 ନମ୍ବର ପ୍ରଶ୍ନ ହେଲା, ରେଖାଙ୍କିତ ଶବ୍ଦଗୁଡ଼ିକର ଅର୍ଥ ଲେଖ। ପ୍ରଥମେ ନିଧନ, ନିଧନର ଅର୍ଥ ହେଲା ଧନହୀନ, ଦରିଦ୍ର ବା ଗରିବ। ଦୁଃଖରେ ଅଛି ନନ୍ଦନ, ନନ୍ଦନର ଅର୍ଥ ହେଲା ପୁତ୍ର ବା ପୁଅ। ଗ ଅଧାମ, ଦୁଗ୍ଧଜାତ ମିଷ୍ଟାନ୍ନ, ରାବିଡ଼ି ବା ସରପୁଳି। ଘ ମୃଦୁ, କୋମଳ ବା ନରମ। ଓ ବାରୁଥାଇ, ବାରଣ ବା ମନା କରିବା। 8 ନମ୍ବର ପ୍ରଶ୍ନ ହେଲା, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ସମାନ ଉଚ୍ଚାରଣ କିନ୍ତୁ ତା'ର ଭିନ୍ନ ଅର୍ଥ ଲେଖିବା। ବେଶୀ ଅଧିକ, ବେଶୀ ବେଶଧାରୀ, ନିଧନ ମୃତ୍ୟୁ, ନିଧନ ଦରିଦ୍ର, ଶ୍ରୁତି କାନ ଶ୍ରବଣ ବା ଶୁଣିବା, ଶ୍ରୁତି ବେଦ ବା କିମ୍ବଦନ୍ତୀ, ନିଶା ରାତ୍ରି, ନିଶା ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ, ବର ବୃକ୍ଷ ବିଶେଷ, ସ୍ୱାମୀ ବା ପତି, ବର ଶ୍ରେଷ୍ଠ। ପିଲାମାନେ, ଆମ ଅଭ୍ୟାସର ଶେଷ ପ୍ରଶ୍ନ ହେଲା, ତଳଲିଖିତ ଶବ୍ଦଗୁଡ଼ିକର 2ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଥମେ କାନନ, ବନ ଅରଣ୍ୟ, ଦରିଦ୍ର ଦୀନ ଗରିବ, ନୟନ ଲୋଚନ ନେତ୍ର, ଜନନୀ ମା ମାତା, ଲଉଡ଼ି ଜଷ୍ଟି ବା ବାଡ଼ି। ତେବେ ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ସରିଯାଇଛି, ନିଜ ନିଜ ଖାତାରେ ଲେଖି ରଖିବ ଓ ପଢ଼ିକି ମନେ ରଖିବ।